ସାଙ୍ଗମାନେ ପୁଣି ଥରେ ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ଆଜିର ଟପିକ୍ ହେଉଛି ପଖାଳ ଭାତକୁ ଆଉ ଶୁଖୁଆ ଭଜା ଖାଇବା ଆଜି କେମିତି ଟେଷ୍ଟ ହେଉଛି। ତ ବର୍ତ୍ତମାନ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, 1 ମିନିଟ୍ର ଭିଡ଼ିଓ। ତ ଚାଲନ୍ତୁ ଭିଡ଼ିଓକୁ ଚାଲୁ କରିବା। ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ରେଡ଼ି ହେଲା ପଖାଳ ଭାତ ଆଉ ଶୁଖୁଆ ଭଜା। ତ ବର୍ତ୍ତମାନ ମୁଁ ଏବେ ଖାଇବି। ପୁଣି ତ ନେକ୍ସଟ ଭିଡ଼ିଓ ଆଣିବା।